मधुबन जंगल रे शांति बुढ़ीर परिवार रहुतांती। परिवार कहिले शांति बुढ़ीर दुईटी पुओ मकरा और रघुआ। शांति बुढ़ीर दुई जण जाक पुओ भारी परिश्रमी। मा ए मा कौन दुईटा जल्दी बाड़ी देलु, मु खाई दे पुनी हाट को जीवि। एई समय आलु हमर भल अमल हेचिलो मा, आलु को सब नै हाट रे बिक्री करबा को पड़िबो। हां एसन सेसन सबुसन भल अमल होउची, किंतु बापा रघु ए घर काम मु आउ पारुनी रे। मु परा बुढ़ी हेलिनी, तम दी भाई को एसन बाहागर न कले ए घर काम मु आउ पारिबिनी। शांति बुढ़ी पखाळ कंसाटा रघुआ पाखरे रखिदेई एमिति कही कही घर भीतर को चली जाए। भाई जल्दी चल हाट को जीबा, डेरी हे गलानी परा। अरे तू परा किछि खाइनु, जा जल्दी कोन दीटा खाइ दबु, तापर आमे हाट को पळेबा। भाई सकाळ डरु किए मोर पखाळ उडा खाइबो कहिलो, मु हरिया काका दुकान रु पेटे बरा गुगुनी खाइ देछि, चलो आमे बे हाट को जीबा। तापर रखु आ मकरा आलु बस्ता नै हाट को बिकिबा को चली जांती। ए पटे छुनु परा किछि बाहाघर प्रस्ताव नै शांति बुढ़ी पाख को आसीताय। हेलो शांति अपा, कौन करुछु बा? कौन आउ करिबिलो छुनु, ए घर कामरु सेना पुरुष त टिके मिलिले आउ कौन करिबा को जिबी। हेलो सुनु शांति अपा, तो बड़ पुओ पई मु गोटे भल प्रस्ताव नहीं कि आसीछि बा। आर पट कुंजापण जंगल रु झीटे देखा को भारी सुंदरी, ता ना केतकी, तू जदि कहिबू ताहले मु कथा आग को बढ़ेबी। हौ लो झुनु ए रखुआटा संज को आसु, मु ताकु कुहे देखी से तो बाहा होबा को जम्मा मंगुनी, तार बाहाघर करिले सिना पछ को मकुआर करिबी। तापरे झुनु पारा शांति बुढ़ी सह एमिति कथा है ता घर को पळे जाए। संज को दुई भाई हाटरु घर को फेरंती। मा चाहा टिके करके आनिलु, आज मुंडोडा काई भारी जोर बिंधा होउची। सुनु रघु, आज झुनु मौसी तो पाई गोटे भलो प्रस्ताव नै आसीथिला। हेलो मा, तू सब बेले काई से बाहागर बाहागर होउछु कहिलु, एमिति केते बयस हे गेलानी मते जे खाली सब बेले बाहायबा को कहउछु। अरे तते सिना बयस हे जाइनी, किंतु मोर परा बयस हे गेलानी, काही की बुझुनु कहिलु। ओहो ए घर टिके शांति रे रखै दबनी मते, सब बेले खाली बाहागर बाहागर कथा कहि मो मुंडो को खराब करूछ। एमिति कहि रखुआ बाहार को पळै जाय। अरे ए मकुआ, तो भाई बाहागर कथा सुनिले एते जोरे रागुची कोन पाई कि रे, से कोन आउ कोठी काहा को पसंद करूची कि? हौ तू टिके मते पचारी की कहिबु त? हाँ लो मा, तू व्यस्त होनी, मु भाई सह कथा है कि तते जणैबी। तापरे मकरा ता बड़ भाई रघुआ पाख को पळै जाय। भाई मा जेते बेले भी तम बाहागर कथा कहउछंती तमे खाली रागी जाउछ, तमे कोन को झियो को पसंद करुछ कि? हाँ रे मकु, तू ठीक भाबुछु, गला वर्ष जागर रे मु गोटे झियो को देखिथिली, से झियो मते बहुत भल लागुची, सेई दिनटारु मु ताकु केते खोजुची हेले कोठी भी पाउनी रे। भाई तमे ताकु को खोजुथिबो जे पाइबो, हौ व्यस्त हुअनी, आउ किछि दिन पर जागर पड़िबो, से झियो ए जागर को निश्चय आसीथिबो, सेईटी तमरो देखा हे जीवो। जाइलु मकु, तू सेमति छोटो पिला हे रही गेलु, टिके भी तोर बुद्धि सुधि नाही कि रे, गला वर्ष सिना से झियो जागर को आसतिला हेले ए वर्ष आसीबो बोली किछि कोन मार्का मरा हेची। ओहो भाई तमकु एते कथा किए भाबिया को कहूची कहिलो, महादेव सब ठीक कर देबे, चलो भोक लागिलानी खाइकी आमे सोई पड़ीबा। तापरे शांति बुढ़ीर परिवार खाई सारी सोई जानती। परदिन सकाळे दुई भाई खाई सारी काम को बाहरी जानती। एपटे शांति बुढ़ी रोसेरे लागी पड़े, रोसेई सिना करुथाय हेले ता खर पाट दे जिए भी जाउथाय समस्तंको अटकउथाय, ओ ता पुओ पाई गोटे भलो प्रस्ताव बुझी देबा पाई कहुथाय। जेते जुआडू प्रस्ताव आसिले भी रखुआर मन को कौ पाउथाय जे एमितिरे किछि दिन बीती जाए। ए वर्ष भी मधुबन जंगल ले जागर मेला पाई महादेवंको मंदिर पाख सजासजी करा जाए।
ସମସ୍ତଙ୍କ ଘରକୁ ବନ୍ଧୁ ବାନ୍ଧବ ବି ଆସିସାରିଥାନ୍ତି। ଝୁନୁପାରା ଘରକୁ ବି ଆରପଟ ଜଙ୍ଗଲରୁ ତାର ଦୁଇ ଝିଆରୀ ଆସିସାରିଥାନ୍ତି। ଆଜି ପୁଣି ଗୋଟେ ବର୍ଷ ପରେ ମହାଶିବରାତ୍ରି ଆସିଛି। ମଧୁବନ ଜଙ୍ଗଲରେ ଥିବା ମହାଦେବଙ୍କ ମନ୍ଦିରରେ ଭୋରୁ ଭୋରୁ ମହାଦେବଙ୍କ ପୂଜା ଆରମ୍ଭ ହୋଇସାରିଲାଣି। ରାତିରେ ମନ୍ଦିର ପାଖରେ ବହୁତ ବଡ଼ ମେଳା ପଡ଼ିବ, ସେଥିପାଇଁ କେତେ ଆଡ଼ୁ ବିଦେଶୀ ଚଢ଼େଇମାନେ ଆସି ସେମାନଙ୍କ ଦୋକାନର ପସରା ମେଲି ସାରିଲେଣି। ମଧୁବନ ଜଙ୍ଗଲର ସବୁ ଚଢ଼େଇ ପରିବାରମାନଙ୍କ ଘର ପିଠାପଣା ଓ ହସ ଖୁସିରେ ପୁରି ଉଠୁଥାଏ। ହାଏରେ ମୋ ଫଟା କପାଳ, ଆଜି ସମସ୍ତଙ୍କ ଘର ହସ ଖୁସିରେ ପୁରି ଫାଟି ଯାଉଛି, କିନ୍ତୁ ମୋର ତ ଭାଗ୍ୟ ମୋ ଗୁଣବନ୍ତ ପୁଅମାନେ ବାହା ହବାକୁ ହିଁ ମଙ୍ଗୁ ନାହାନ୍ତି। ହ୍ୟାଲୋ ମା, ତୁ କ'ଣ ପାଇଁ ଏମିତି ବ୍ୟସ୍ତ ହେଉଛୁ କହିଲୁ? ମହାଦେବ ଦୟା କଲେ ଆଜି ତୋ ପାଇଁ ଗୋଟେ ବହୁ ନିଶ୍ଚୟ ମିଳିଯିବ। ହଁ ଛାଡ଼େ ମୋ, ତୋର ତ ସବୁବେଳେ ଏମିତିଆ ଶିଖିଚିଲିଆ କଥା। ସନ୍ଧ୍ୟା ହେଇସାରିଥାଏ। ଜଙ୍ଗଲର ସବୁ ଚଢ଼େଇ ପରିବାରମାନେ ମେଳା ଦେଖିବାକୁ ବାହାରି ଗଲେଣି। ସେପଟେ ଛୁନୁପାରାର ଝିଆରୀ ମିନୁ ଓ ସିନୁ ବି ମେଳା ଦେଖିବାକୁ ବାହାରି ଗଲେଣି, ଓ ମକରା ଓ ରଘୁଆ ବି ମେଳା ଦେଖିବାକୁ ବାହାରି ଯାଆନ୍ତି। ଏ ସିନୁ, ଦେଖିଲୁ ଦେଖିଲୁ ସେ ରିବନଟା କେତେ ବଢିଆ ଲାଗୁଛି? ହଁ ଦିଦି, ସେ ରିବନଟା ବହୁତ ବଢିଆ ଲାଗୁଛି। ସେତିକି ବେଳେ ରଘୁଆ ମିନୁ ଓ ସିନୁକୁ ଦେଖିଦିଏ। ସେ ତା ଆଖିକୁ ଜମା ବିଶ୍ୱାସ ବି କରିପାରେନି। ସତରେ ସେ ଖୋଜୁଥିବା ଝିଅକୁ ସେ ତା ଆଖି ସାମ୍ନାରେ ଦେଖୁଛି ନା ସେ ଆଉ କିଏ ବୋଲି ଭାବିବାକୁ ଲାଗେ। ମକୁ, ଦେଖେ ଦେଖେ, ମୁଁ ତତେ ଯୋଉ ଝିଅ କଥା କହୁନଥିଲି, ଇଏ ସେଇ ଝିଅ। ଭାଇ, ତମେ ଏଇ ଝିଅଙ୍କ କଥା କହୁଛ? ଇଏ ପରା ଆମ ଜୁନୁ ମାଉସୀଙ୍କର ଦୁଇ ଝିଆରୀ, ସବୁ ବର୍ଷ ମେଳା ଦେଖିବା ପାଇଁ ଆମ ଗାଁକୁ ଆସନ୍ତି। ଆରେ ମକୁ, ତୁ କ'ଣ ଏମାନଙ୍କୁ ଜାଣିଛୁ ଆଗରୁ? ଭାଇ, ଜାଣିଛି କ'ଣ ପଚାରୁଛ ମ, ଏମାନଙ୍କୁ ମୁଁ ଭଲସେ ଜାଣିଛି। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଜୁନୁ ମାଉସୀଙ୍କର ଏତେ ସୁନ୍ଦର ଝିଆରୀ ଦୁଇଟା ଥାଉ ଥାଉ ସେ ଅଲଗା ଆଡୁ ପ୍ରସ୍ତାବ ତମ ପାଇଁ କ'ଣ ପାଇଁ ଆଣୁଛନ୍ତି? ତାପରେ ଦୁଇ ଭାଇ ମନ ଖୁସିରେ ଘରକୁ ଫେରନ୍ତି, ଓ ଘରକୁ ଫେରି ଶାନ୍ତି ବୁଢ଼ୀକୁ ସବୁ କଥା କହିବାକୁ ଲାଗନ୍ତି। ଶାନ୍ତି ବୁଢ଼ୀ ବି ପୁଅମାନଙ୍କ କଥା ଶୁଣି ବହୁତ ଖୁସି ହେଇଯାଏ, ଓ ପରଦିନ ସକାଳକୁ ଅପେକ୍ଷା କରେ। ଶାନ୍ତି ବୁଢ଼ୀ ବି ଘର କାମ ଓ ରୋଷେଇ ସାରି ଛୁନୁପାରା ଘରକୁ ବାହାରି ଯାଏ। ହଇଲ ଛୁନୁ, ତୋର ଏତେ ସୁନ୍ଦରିଆ ଝିଆରୀ ଦିଟା ଥାଉ ଥାଉ ତୁ ମୋ ପୁଅ ପାଇଁ ଆଡ଼ୁ ସିଆଡ଼ୁ ପ୍ରସ୍ତାବ କ'ଣ ଦଉଥିଲୁ ଯେ? ମୋ ପୁଅ କ'ଣ ଅସୁନ୍ଦର ହେଇଛି ନା ବେରୋଜଗାରିଆ ହେଇଛି ମ? କ'ଣ କହିବି ଲୋ ଶାନ୍ତି ଅପା, ମୋ ଅପାର ଏଇ ଦୁଇ ଝିଅ ମିନୁ ଆଉ ସିନୁ, ମିନୁ ଯେବେ 6 ମାସର ହେଇଥିଲା ଗୋଟେ ଦୁର୍ଘଟଣାରେ ମିନୁର ବାପା ଆରପାରିକୁ ଚାଲିଗଲେ, ସେତିକିରେ ମୋ ଅପାର ଦୁଃଖ ସରିଲାନି। ଯେଉଁଥିସ ମିନୁର ଜାତକ ତିଆରି କରିକି କହିଲେ କି ମିନୁର ମାଙ୍ଗଳିକ ଦୋଷ ଅଛି ବୋଲି, ମିନୁ ଯାହାକୁ ବାହା ହେବ ବାହାଘର ପରେ ପରେ ସେ ପୁଅ ମରିଯିବ, ସେଇଥିପାଇଁ ମୁଁ ତତେ ପ୍ରସ୍ତାବ ଦଉନଥିଲି। ଏକଥା ଶୁଣି ଶାନ୍ତି ବୁଢ଼ୀ ମନ ଦୁଃଖରେ ସେଠାରୁ ଚାଲିଯାଏ। ସଞ୍ଜକୁ ମକରା ଓ ରଘୁଆ ଘରକୁ ଫେରନ୍ତି। ମା, ତମେ ଝୁନୁ ମାଉସୀଙ୍କ ଘରକୁ ଯାଇ ବାହାଘର ବିଷୟରେ କଥା ହେଲ କି ନାହିଁ? ହଁ ହଁ କଥା ହେଲି, କିନ୍ତୁ ସେ ଝୁନୁ ମାଉସୀର ଝିଆରୀ ସହ ତୋ ବାହାଘର ହେଇପାରିବନି। ହେଲେ କ'ଣ ପାଇଁ ମା, ମିନୁ ସହିତ ମୋର ବାହାଘର କ'ଣ ପାଇଁ ହେଇପାରିବନି? ତାପରେ ଶାନ୍ତି ବୁଢ଼ୀ ତା ଦୁଇ ପୁଅଙ୍କୁ ସବୁ କଥା କହିବାକୁ ଲାଗିଲା। ଜାଣିଲ ମା, ତମେ ବି ନା ସେଇ ପୁରୁଣା କାଳିଆ ଅନ୍ଧବିଶ୍ୱାସ କଥାକୁ ବିଶ୍ୱାସ କରୁଛ, ଏସବୁର କିଛି ମୂଲ୍ୟ ନାହିଁ, ତମେ ଏସବୁକୁ ଜମା ବିଶ୍ୱାସ କରନି। ତୁ କାଲି ଜନ୍ମ ହେଇ ମତେ ପାଠ ପଢେଇବୁ କହିଦେଲି ମାନେ କହିଦେଲି, ସେ ଝିଅ ସହ ତୋ ବାହାଘର ହେଇପାରିବନି। କେତେ କଷ୍ଟରେ ମକରା ଓ ରଘୁଆ ଶାନ୍ତି ବୁଢ଼ୀକୁ ବାହାଘର ପାଇଁ ରାଜି କରାନ୍ତି। ଶାନ୍ତି ବୁଢ଼ୀ ସିନା ବାହାଘର ପାଇଁ ରାଜି ହେଇଯାଏ, କିନ୍ତୁ ତା ମନରେ ଜମା ବି ଖୁସି ନଥାଏ। ଦିନ କେଇଟା ପରେ ରଘୁଆ ସହ ମିନୁର ବାହାଘର ବଡ଼ ଧୁମ୍ଧାମ୍ରେ ହେଇଯାଏ। ଗୋରିକାଉ ଦେହରେ କିନ୍ତୁ ଏସବୁ ଯାଏନି, ସେ କୋଉଠୁ ଶୁଣିଥାଏ କି ମିନୁ ମାଙ୍ଗଳିକ ବୋଲି, ସେଥିପାଇଁ ପ୍ଲାନ୍ କରେ ଶାନ୍ତି ବୁଢ଼ୀ ଘରେ କେମିତି ଅଶାନ୍ତି କରିବ, କିନ୍ତୁ ସେଥିରେ ସେ ସଫଳ ହେଇପାରେନି। ଧୀରେ ଧୀରେ ଶାନ୍ତି ବୁଢ଼ୀ ବି ମିନୁକୁ ବହୁତ ଭଲ ପାଇବାକୁ ଲାଗେ, ଓ ଶାନ୍ତି ବୁଢ଼ୀର ପରିବାର ହସ ଖୁସିରେ ବିତିବାକୁ ଲାଗେ। ଗଙ୍ଗା ନଗରୀ ନାମକ ଗୋଟିଏ ଛୋଟିଆ ଗାଁଟିଏ, ଆଉ ସେ ଗାଁ ପାଖକୁ ଲାଗି
ଗୋଟିଏ ସୁନ୍ଦର ଜଙ୍ଗଲ ଥାଏ। ସେଇ ଜଙ୍ଗଲରେ ସବୁ ପକ୍ଷୀମାନେ ମିଳିମିଶି ରହୁଥାନ୍ତି। ସେଇ ଜଙ୍ଗଲର ଶେଷ ମୁଣ୍ଡରେ ଗୋଟିଏ ବହୁତ ବଡ଼ ପ୍ରାଚୀନ ଶିବଲିଙ୍ଗଟିଏ ଥାଏ। ପ୍ରତିବର୍ଷ ଜାଗରରେ ଗଙ୍ଗାନଗରୀର ଲୋକମାନେ ଆସି ସେଇଠି ଦୀପ ଜାଳି ପୂଜା କରିଯାଆନ୍ତି। ଏଇଥର କିନ୍ତୁ ପକ୍ଷୀମାନେ ବିଚାର କରନ୍ତି କି ଜଙ୍ଗଲରେ ଜାଗର ପାଳିବେ। ହେଇଟି ଶୁଣିଲ, ଆମେ କି କର୍ମ କରିଛେ ଯେ ଆଜି ଯାକେ ଭଗବାନ ଆମ କୋଳରେ ଛୁଆଟିଏ ବି ଦେଲେନି। ଏ ଜଙ୍ଗଲର ସବୁ ପକ୍ଷୀମାନେ ମୋତେ ଦେଖି ଖାଲି ଟାହିଟାପରା କରୁଛନ୍ତି। ଏଥର ତ ଘରୁ ବାହାରକୁ ବି ଯିବା ପାଇଁ ମୋତେ ଭାରି ଲାଜ ଲାଗୁଛି। ହଁ ଲୋ ଗୋରୀ, ଆମେ ଆଉ କ'ଣ କରିବା ଯେ, ଆମ ଜଙ୍ଗଲର ବୈଦ ପାଖକୁ ମୁଁ ତତେ କେତେ ଥର ନେଇକି ଗଲିଣି, କେତେ ଜଡ଼ିବୁଟି ଆଣି ମୁଁ ତତେ ଖାଇବାକୁ ଦେଲିଣି, ହେଲେ କାଇଁ କ'ଣ ଲାଭ ହେଉଛି। ହେଇଟି କାଳୁ, ମୋ ମନକୁ ଗୋଟେ କଥା ଆସୁଛି, ତମେ ଯଦି ରାଗିବନି ତାହେଲେ ମୁଁ କହିବି। ଆଲୋ ଗୋରୀ କହୁନୁ, ମୁଁ ରାଗିବି କାହିଁକି ଯେ। କଥା କ'ଣ କି, ମୁଁ ଆଜି ଗଙ୍ଗା ନଗରୀ ଆଡ଼େ ଆହାର ଖୋଜିବା ପାଇଁ ଯାଇଥିଲି। ସେ ଗାଁର ଲୋକମାନେ କଥା ହେଉଥିଲେ ଆଜିକୁ ଆଉ 2 ଦିନ ପରେ ଜାଗର ପଡ଼ୁଛି, ସେଇଟା ମହାଦେବଙ୍କର ପୂଜା। ଆଉ ତମେ ଜାଣିଛ କାଳୁ, ସେ ମହାଦେବଙ୍କୁ ପୂଜା କଲେ ସବୁ ମନସ୍କାମନା କୁଆଡ଼େ ପୂର୍ଣ୍ଣ ହେଇଯାଏ। ଆଲୋ ଗୋରୀ, ସତେ ନା କ'ଣ, ଇଏ ତ ବହୁତ ଭଲ କଥା। ହେଲେ ଗୋରୀ, ସେ ପୂଜା କେମିତି କରାଯାଏ ଆମକୁ ତ ଜଣା ନାହିଁ, ଆମେ ତାହେଲେ କ'ଣ କରିବା ଯେ। ମଲା ମୋର, ଏଇଟା ଗୋଟେ କଥା, ସେ ସବୁ ତମେ ମୋ ଉପରେ ଛାଡ଼ି ଦିଅ, ମୁଁ ସେ ଗଙ୍ଗାନଗରୀକି ଯାଇ କେମିତି ପୂଜା ହୁଏ ସବୁ ବୁଝି ଆସିବି। ତୁ ଠିକ କହୁଛୁ ଯେ, ହଉ ଆଜି ତ ରାତି ହେଇଗଲାଣି, କାଲି ସକାଳେ ମୁଁ ସବୁ ପକ୍ଷୀମାନଙ୍କ ସହିତ ଏ ବିଷୟରେ କଥା ହେବି। ଏମିତି ସବୁ କଥା ହେଇ କାଳୁ କାଉ ଓ ଗୋରୀ କାଉ ଶୋଇପଡ଼ନ୍ତି। ତାପରେ ଗୋଟେ ସୁନ୍ଦର ସକାଳ ହେଇଯାଏ। ପକ୍ଷୀମାନଙ୍କର କିଚିରି ମିଚିରି ରାବରେ ଜଙ୍ଗଲ ପୁରି ଉଠୁଥାଏ। ସମସ୍ତେ ନିଜ ନିଜ ଆହାର ଖୋଜିବାକୁ ଲାଗି ପଡ଼ନ୍ତି। ସେଇ ଜଙ୍ଗଲରେ କାନ୍ତା ଚଢ଼େଇ ରହୁଥାଏ, ତାର ଗୋଟିଏ ବୋଲି ଝିଅ ଟୁନି। କାନ୍ତା ଚଢ଼େଇ ବହୁତ ଗରିବ ଥାଏ, ସେଥିପାଇଁ ତା ଝିଅର ବାହାଘର ସେ କୋଉଠି ବି ଠିକ କରିପାରୁନଥାଏ। କାନ୍ତା ଚଢ଼େଇ ତା ଘର ଆଗରେ ମନ ଦୁଃଖରେ ବସିଥାଏ ଓ ସେହି ସମୟରେ କାଳୁ କାଉ ସେଠାକୁ ଚାଲି ଆସେ। ଆରେ କାନ୍ତା ମାଉସୀ, ତମେ ଏମିତି ମନଟାକୁ ଦୁଃଖ କରି କାହିଁ ବସିଛ ଯେ। କ'ଣ କରିବି ରେ ପୁଅ, ମୋର ଗୋଟିଏ ବୋଲି ଝିଅ, ତା ବାହାଘର ମୁଁ କୋଉଠି ବି ଠିକ କରିପାରୁନି। ଯିଏ ବି ଦେଖିବାକୁ ଆସୁଛନ୍ତି ବହୁତ ଗୁଡ଼ା ଜିନିଷ ମାଗୁଛନ୍ତି, ତୁ ତ ଜାଣିଛୁ ମୁଁ ଗରିବ ଚଢ଼େଇଟିଏ, ଏତେ ଜିନିଷ ମୁଁ କୋଉଠୁ ଆଣିକି ଦେବି କହିଲୁ ରେ ପୁଅ। ହଁ କାନ୍ତା ମାଉସୀ, କ'ଣ କରାଯିବ ଆଉ, ଦୁଃଖ ସୁଖ ତ ଏମିତି ଜୀବନରେ ଲାଗିକି ରହିଥାଏ। ହେଲେ କାନ୍ତା ମାଉସୀ, ଏହାର ଗୋଟେ ସୁନ୍ଦର ସମାଧାନ ଅଛି ମୋ ପାଖରେ, ମୁଁ ସବୁ ପକ୍ଷୀମାନଙ୍କୁ ମୋ ଘରକୁ ଡାକିଛି, ତମେ ବି ଆସିବ। କିଛି ସମୟ ପରେ ସବୁ ପକ୍ଷୀମାନେ କାଳୁ କାଉ ଘରେ ପହଞ୍ଚି ଯାଆନ୍ତି ଆଉ ସମସ୍ତେ ମିଶି ସେଇ ଜଙ୍ଗଲରେ ଜାଗର କରିବା ପାଇଁ କାଳୁ କାଉ ଓ ଗୋରୀ କାଉ ପ୍ରସ୍ତାବ ଦିଅନ୍ତି। କିନ୍ତୁ କେମିତି ପୂଜା କରାଯାଏ କାହାକୁ ବି ଜଣା ନଥାଏ। ଗଙ୍ଗା ନଗରୀ ଆଡ଼େ ଆହାର ଖୋଜିବା ବାହାନାରେ ଯାଇ ପୂଜା ବିଧି ବୁଝି ଆସିବାର ଦାୟିତ୍ୱ ଗୋରୀ କାଉକୁ ଦିଆଯାଏ। ଜଙ୍ଗଲର ଶେଷ ମୁଣ୍ଡରେ ଥିବା ଶିବଲିଙ୍ଗ ପାଖର ସଫା ସୁତୁରା ଦାୟିତ୍ୱ ଝୁନୁପାରା ଓ ଟୁନି ଚଢ଼େଇକୁ ଦିଆହୁଏ। ରଙ୍ଗ ବେରଙ୍ଗର ଫୁଲ ଓ ବିଭିନ୍ନ ପ୍ରକାରର ଫଳ ସଂଗ୍ରହ ଦାୟିତ୍ୱ ମିଟୁ ଶୁଆକୁ ଦିଆହୁଏ। ଆଉ ବାକି ସବୁ ଦାୟିତ୍ୱ କାଳୁ କାଉ ନିଜେ ନିଏ। ତାପରେ ସମସ୍ତେ ନିଜ ନିଜ ଘରକୁ ଫେରିଯାଆନ୍ତି। ତାପରେ ଗୋଟେ ସୁନ୍ଦର ସକାଳ ହେଇଯାଏ। ସବୁ ପକ୍ଷୀମାନେ ଲାଗି ପଡ଼ନ୍ତି ଜାଗର ଅଭିଯାନରେ। ହେଇଟି ଶୁଣୁଛ, ମୁଁ ଆଜି ଗଙ୍ଗାନଗରୀ ଆଡ଼େ ଯାଉଛି, ସବୁ ବୁଝିକି ପଳେଇ ଆସିବି, ଆଉ ଯୋଉ ବାକି କାମ ତକ ରହିଲା ସେସବୁ ତମେ ବନ୍ଦୋବସ୍ତ କରିବ। ହଉ ଗୋରୀ, ତୁ ଏବେ ବାହାରି ଯା, ହେଲେ ଟିକେ ଦେଖିକି ଯିବୁ, ଆଉ ଜଲ୍ଦି ଫେରି ଆସିବୁ। ଆରେ ହେଇ, ପୂଜା ତ ଆଉ ଗୋଟିଏ ଦିନ ରହିଲା, ମୋତେ ଏବେ ଆଖପାଖ ଜଙ୍ଗଲ ସବୁ ବୁଲି ବୁଲି ମିଠା ମିଠା ଫଳ ଆଉ ବିଭିନ୍ନ ପ୍ରକାରର ଫୁଲ ସଂଗ୍ରହ କରିବାର ଅଛି। ସେପଟରେ ଛୁନୁ ପାରା ଓ ଟୁନି ଚଢ଼େଇ ଶିବଲିଙ୍ଗ ଥିବା ଜାଗାକୁ ସଫା କରୁଥାନ୍ତି। ଆଲୋ ଟୁନି, ଟିକେ ଛଟ ଛଟ ସଫା କର, ପୂଜା ପୂର୍ବରୁ ଆମକୁ ପୁରା ଜଙ୍ଗଲଟା ସଫା କରିବାକୁ ପଡ଼ିବ ପରା। ହଁ ଛୁନୁ ଦିଦି, ତମେ ତ ପୁରା ଠିକ କଥା କହିଛ, କେତେ ଦିନ ପରେ ଆମ ଜଙ୍ଗଲରେ କିଛି ପୂଜା ହେଉଛି, ସତରେ ମୋତେ ଭାରି ଖୁସି ଲାଗୁଛି। ତମେ ଖାଲି ଦେଖ, କିଛି ସମୟ ଭିତରେ ମୁଁ ସବୁ ଜାଗାକୁ କେମିତି ସଫା କରିଦେଉଛି। ଏମିତିରେ ଗୋଟିଏ ଦିନ ବିତି ଯାଇଥାଏ ଆଉ ରାତି ପାହି ଗୋଟିଏ ସୁନ୍ଦର ସକାଳ ହେଇଯାଏ। ଆଜି ସବୁ ଅପେକ୍ଷା ଦିନର ଶେଷ ହେଇଛି,
ସବୁ ପକ୍ଷୀମାନେ ମିଶି ଜଙ୍ଗଲକୁ ଖୁବ୍ ସୁନ୍ଦର ସଜେଇ ଦେଇଥାନ୍ତି। ସତେ ଯେମିତି ଜଙ୍ଗଲଟି ଗୋଟେ ସବୁଜ ରଙ୍ଗର ରାଜମହଲ ଭଳି ଦିଶୁଛି। ସକାଳୁ ଉଠି ସବୁ ପକ୍ଷୀମାନେ ଗାଧୋଇ ଉପବାସରେ ରହିଥାନ୍ତି, ଆଉ ଯାଇ ଶିବଲିଙ୍ଗ ପାଖରେ ଭିଡ଼ ଜମେଇ ସାରିଲେଣି। ସକାଳୁ ପୂଜା କରିବାକୁ ସେପଟେ ଖାଲି ପଣ୍ଡିତଙ୍କୁ ଅପେକ୍ଷା। କ'ଣ କରିବ କହିଲ, ସକାଳ ଆସି ଏତେ ହେଲାଣି, ହେଲେ ପଣ୍ଡିତଙ୍କର ଦେଖା ଦର୍ଶନ ନାହିଁ। ଯାଉଛି ଟିକେ ପଣ୍ଡିତଙ୍କୁ ଫୋନ କରି ପଚାରେ, ଦେଖିବା ପଣ୍ଡିତ କୋଉଠି ହେଲେଣି। ତାପରେ କାଳୁ କାଉ ପଣ୍ଡିତଙ୍କୁ ଫୋନ କରେ। ହୟ ପଣ୍ଡିତେ, ଆମେ ମାନେ ପରା ଆସି କେତେବେଳୁ ଏଠାରେ ତମକୁ ଅପେକ୍ଷା କରି ବସିଛୁ, ତମେ କୋଉଠି ହେଇଛ ଯେ, ଟିକେ ଜଲ୍ଦି ଆସୁନ। ହଁ ହଁ, ତମେ ସବୁ ଯୋଗାଡ଼ ଯନ୍ତ୍ର କରିକି ରଖ, ମୁଁ ବାଟରେ ହେଇଛି, ଏଇନେ ଯାଇ ପହଞ୍ଚି ଯିବି। କିଛି ସମୟ ପରେ ପଣ୍ଡିତ ଆସି ପହଞ୍ଚି ଯାଆନ୍ତି। ସମସ୍ତେ ପୂଜା ସାରି ପ୍ରସାଦ ପାଆନ୍ତି। ଏବେ ସନ୍ଧ୍ୟା ସମୟ, ସମସ୍ତେ ଦୀପ ଧୂପ ସଜାଡ଼ି ନିଷ୍ଠାର ସହ ରାତି ସାରା ଉଜାଗର ରହି ଦୀପ ଜାଳନ୍ତି ଓ ସକାଳୁ ଘରକୁ ଫେରନ୍ତି। କିଛି ଦିନ ପରେ ଗୋରିକାଉ ଗର୍ଭବତୀ ହୁଏ ଓ କାନ୍ତା ଚଢ଼େଇର ଝିଅ ଟୁନିର ବାହାଘର ପାଖ ଜଙ୍ଗଲର କେଶବ ଚଢ଼େଇ ସହ ହୋଇଯାଏ। କାନ୍ତା ମାଉସୀ, ତମ ଝିଅ ବାହାଘର ତ ସରିଗଲା, ଏଥର ସବୁ ଖୁସି ତ? ହଁ ରେ ପୁଅ, ସବୁ ସେଇ ମହାଦେବଙ୍କର କୃପା। ସାଙ୍ଗମାନେ, ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଘଣ୍ଟିଟାକୁ ପ୍ରେସ୍ କରିଦିଅନ୍ତୁ। ଆଉ ହଁ ସାଙ୍ଗମାନେ, ଭିଡିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ସାଙ୍ଗମାନେ, ମୁଁ ରହୁଛି, ଦେଖା ହେବା ପୁଣି ଆଉ ଗୋଟେ ଭିଡିଓରେ।